ଦେବି ବକ୍ସର ଚାକିରି ବି ଦିଆଯିବ ତାଙ୍କୁ ସମ୍ମାନ ଦିଆଯିବ ଯେହେତୁ ବାଚଲର ଜୀବନ ତେଣୁ ବିବାହିତମାନଙ୍କୁ ମୁଁ ସମ୍ମାନ ଦେବି ତାଙ୍କର ପଏଣ୍ଟ ଦେଖିକି ମୁଁ ଦେବି ମୁଁ ସ୍ଥିର କରୁଛି ଗୁରୁଙ୍କ ପରାମର୍ଶ ଦିଆଯିବ ତେଣୁ ପ୍ରଜାମାନଙ୍କ ପରାମର୍ଶ ଦିଆଯିବ ଗୋଟେ ମହାମେଳା ଆମର ହେବ ଖଣ୍ଡଗିରିରେ ସେ ମହାମେଳା ପାଇଁ ସଂସ୍କାର ଚାଲିଛି 108 କୋଟି ଟଙ୍କା ହେବ ପ୍ଲେନ୍ ଟ୍ରେନ୍ ଛାଡ଼ କରାଯିବ ଯେହେତୁ ଗାନ୍ଧୀ ଅଛନ୍ତି ଯେହେତୁ ଗଭର୍ଣ୍ଣର ଅଛି ସେମିତି ଏଇ ଗୋଟେ ପ୍ରୋଜେକ୍ଟ ଆମେ ତିଆରି କରାଯାଉଛି ପ୍ରଜାମାନଙ୍କ ଇନ୍ସପେକ୍ସନ୍ ମଗାଉଛି ତାପରେ ଅନ୍ୟମାନେ ପୋଲିସ ସେକ୍ସନ୍ ଡିପାର୍ଟମେଣ୍ଟ ସେକ୍ସନ୍ ତାପରେ ସାଧୁ ସଙ୍ଗତ ସମସ୍ତ ଗୁରୁଙ୍କ ନିର୍ଦ୍ଦେଶରେ ଗୋଟେ କାର୍ଯ୍ୟ କରାଯିବା ପାଇଁ ଆମର ଗୋଟେ ଆହ୍ୱାନ କରାଯାଉଛି ମହାମେଳା ହେବ ଖଣ୍ଡଗିରି ତେଣୁ ଆଶ୍ରମଟା ବର୍ତ୍ତମାନ ପରିଷ୍କାର କରାଯାଉଛି ଯେହେତୁ ଚନ୍ଦକା ଠାରୁ କରୁଥିବା ପର୍ଯ୍ୟନ୍ତ ଗୋଟେ ଆତଙ୍କବାଦୀଙ୍କର ଆର୍ତ୍ତନାଦ ସେ ଆମର କଲଚର କରୁଛନ୍ତି ସେମାନେ ଆମ ଆଶ୍ରମକୁ ମାଡ଼ି ବୋଇଛନ୍ତି ଲୋକ ବର୍ତ୍ତମାନ ୱାର୍ଲଡ ସାରା ଲୋକ ଯଦି ଆସିବେ ସେଠି ମୋର ଗୋଟେ ମହାମେଳା ହେବ ଜାଗା ହେବାକୁ ଆବଶ୍ୟକ ଅଛି ଜାଗାସ୍ଥଳୀ ସେ ଜାଗାସ୍ଥଳୀଟା ପରିଷ୍କାର କରିବା ପାଇଁ ବି ମୁଁ ଓଡ଼ିଶାକୁ ଆହ୍ୱାନ କରୁଛି ସମସ୍ତଙ୍କୁ ଗୋଟେ ଆହ୍ୱାନ ଯୁଆ ଯେ କମ୍ ଇଣ୍ଡିଆକୁ ବି ମୋର ଆହ୍ୱାନ ସମସ୍ତେ ଗୋଟେ ଆମେ କେମିତି ଏକତାବଦ୍ଧ କରିବା ଗୁରୁଙ୍କ କଳା ପ୍ରବେଶ ହେବ ଆମେ ଗୋଟେ ଗୁରୁଙ୍କ ସାଧନାରେ ସତ୍ୟତା ପ୍ରତିଷ୍ଠା କରିବା ଅନନ୍ତ ଯୁଗର ଗୋଟେ ପ୍ରାରମ୍ଭ କରିବା ତେଣୁ ଆମେ ଯେମିତି ନିୟମ ନିଷ୍ଠାରେ ଚଳିବା ଆମକୁ ଯେମିତି ଲକ୍ଷ୍ମୀଙ୍କର ଗୋଟେ ଆହ୍ୱାନ ହେବ ଭଗବାନ ଆମକୁ ଶାନ୍ତି ହେବ ତେଣୁ ଆମକୁ ଦାନାଗୁଣ୍ଡେ ମିଳିବ ଖାଇବା ମିଳିବ ଚାକିରି ମିଳିବ ପଇସା ମିଳିବ ଆମେ ଗୋଟେ ଯାହା ଚାହେଁ ତାହା କରିପାରିବା ଗୋଟେ ଆହ୍ୱାନର ଏକ ପ୍ରତିବିମ୍ବ ଏବଂ ସରକାରର ଗୋଟେ ନିର୍ଦ୍ଦେଶ ଯେହେତୁ ମୁଁ ସରକାର ତେଣୁ ରାଜା ହେଉଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଠାକୁର ଅଛନ୍ତି ଆମର ଗାନ୍ଧୀ ତେଣୁ ସେହି ହିସାବରେ ଆହ୍ୱାନ କରିକି ଆମେ ଚଳିବା ପାଇଁ ଏକତାବଦ୍ଧ ପାଇଁ ୱାର୍ଲଡ ମୋର 108 କଣ୍ଟ୍ରି ଟୁ ଆଜ୍ ସଟ୍ ନୋ ୟୁ ଆଣ୍ଡ